ଆଜି ଆମେ ଶିଖିବା ଚୁନା ମାଛ ବେସର ଝୋଳ କିପରି ହୁଏ। ତେବେ ଚାଲନ୍ତୁ। ମୁଁ 0.5 କିଲୋ ଓଜନର ମହୁରାଳି ମାଛ ବା ଚୁନା ମାଛ ନେଇଛି। ପ୍ରଥମେ ଏହିପରି ଭାବରେ ଦୁଇ ହାତରେ ପେଟ ପାଖକୁ ଚିପି ମଇଳା ସଫା କରି ଦିଅନ୍ତୁ, କାରଣ ଭଲ ଭାବେ ସଫା ନହେଲେ ସାଧାରଣତଃ ପିତା ଲାଗେ। ତାପରେ ପାଣିରେ ଧୋଇ ସଫା କରି ଛାଣି ରଖନ୍ତୁ। ଲୁଣ ଓ ହଳଦୀ ଆବଶ୍ୟକ ମୁତାବକ ପକାଇ ଏହିପରି ଗୋଳାଇ ଦିଅନ୍ତୁ। କଢ଼ାଇରେ ସୋରିଷ ତେଲ ମୁଁ ନେଇଛି, ଯାହାକି ଦେଶୀ ଟେଷ୍ଟ ଆଣିଥାଏ। ତେଲ ଗରମ ହେଲା ପରେ ଏଥିରେ ମାଛ ପକାନ୍ତୁ ଏହିପରି। ଅନ୍ୟ ପଟକୁ ବି ଏହିପରି ଧୀରେ ଓଲଟାଇ ଭାଜନ୍ତୁ। ଗ୍ୟାସ୍ ବା ଚୁଲାକୁ ସିମ୍ରେ ରଖନ୍ତୁ, ନଚେତ୍ ପୋଡ଼ିଯିବାର ସମ୍ଭାବନା ଥାଏ। ହୋଇଯାଇଛି ମାଛ ଭଜା। ଏବେ ଏକ ପାତ୍ରରେ ସବୁ କାଢ଼ି ନିଅନ୍ତୁ। ଦର୍ଶକ ବନ୍ଧୁ, ଶୁଣି ରଖନ୍ତୁ, ଚୁନା ମାଛରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଥାଏ, ଯାହାକି ଆମ ଶରୀରକୁ କ୍ୟାଲସିୟମ ଯୋଗାଇଥାଏ। ଫଳରେ ଆମ ହାଡ଼ ଶକ୍ତ ହୁଏ। ଆସନ୍ତୁ ଏବେ ବେସର ମସଲା ପ୍ରସ୍ତୁତ କରିବା। 3 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା, କିଛି ଅଦା, କିଛି ରସୁଣ ଚୋପା ଛଡ଼ାଇ ନିଅନ୍ତୁ ମସଲା ପାଇଁ। ତାହା ସହ କିଛି ଆଳୁ ଏହିପରି ଲମ୍ବା ଲମ୍ବା ପିସ୍ରେ କାଟି ରଖନ୍ତୁ। ଟମାଟୋ ମଧ୍ୟ କାଟି ରଖନ୍ତୁ। ଏବେ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ମସଲା ପ୍ରସ୍ତୁତ ହୋଇଯାଇଛି। ଆଳୁକୁ ସୋରିଷ ତେଲରେ ଭାଜି ଦିଅନ୍ତୁ। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ବେସର ମସଲା ପକାଇ 3ରୁ 4 ମିନିଟ୍ ଆଳୁ ସହ କଷନ୍ତୁ। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ପରେ ଟମାଟୋ ପକାଇ ଧୀରେ ଧୀରେ କଷନ୍ତୁ। ମସଲା କଷି ହୋଇଗଲା ପରେ ଝୋଳ ପାଇଁ ଆବଶ୍ୟକ ପାଣି ଦେଇ କିଛି ସମୟ ପାଣି ଫୁଟିଲା ପରେ ଅଧା ଚାମଚ ଗରମ ମସଲା ପକାଇ ଦିଅନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ବେସର ଝୋଳ। ଏବେ ସର୍ଭିଂ ବାଉଲରେ ବେସର ଝୋଳ ସହ ଚୁନା ମାଛ ପକାଇ ସର୍ଭ ପାଇଁ ରେଡ଼ି କରନ୍ତୁ ଗରମା ଗରମ ଆଜିର ଚୁନା ମାଛ ବେସର ଝୋଳ। ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ନଈ ବା ପୋଖରୀର ମଧୁର ଜଳରେ ଥିବା ମହୁରାଳି ମାଛ ସ୍ୱାଦ ସତରେ ନିଆରା। ଆହୁରି ଅନେକ ଭିଡ଼ିଓ ପ୍ରସ୍ତୁତ କରିବାକୁ ମୋତେ ଉତ୍ସାହିତ କରନ୍ତୁ। ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।